ଆପଣ ମୂଳ ପ୍ରଶ୍ନ ଉଠଉନାହାନ୍ତି କାହିଁକି, ମେ ମାସରେ ଓଡ଼ିଶା ଦିବସ କେମିତି ହବ? ଆଜ୍ଞା, ଯଦି ମୂଳ ପ୍ରଣବ ଅଶୁଦ୍ଧ ଅଛି, ସବୁ ତ ଅଶୁଦ୍ଧ ଆରମ୍ଭ ହେଇଯିବା କଥା, ସେଇଟାକୁ ପ୍ରଶ୍ନ ଉଠଉନାହାନ୍ତି। ତାପରେ କିଏ କ'ଣ କାହାକୁ ଡାକିଲା ତ କହୁଛନ୍ତି କାହିଁକି? ସେ ଯେତେବେଳେ ଗୋଟେ ଉତ୍ସବଟା ମୂଳରୁ ଭିତ୍ତିହୀନ, ଖାଲି ଯିବା ପାଇଁ ଯେହେତୁ ଗୋଟେ ଉଡ଼ାଣ ଯିବ, କେହି ତ ଲୋକ ଯିବେ, ସେ ପାର୍ଟି ଫଣ୍ଡରେ ଯାଉ କି କଳାଧନରେ ଯାଉ, ଯେଉଁଥିରେ ଯାଆନ୍ତୁ, ତାକୁ ଗୋଟେ ମିକ୍ସଅପ୍ କରିବା ପାଇଁ ସରକାରୀ ଅଧିକାରୀମାନଙ୍କ ସହିତ ରାଜନୈତିକ ନେତାମାନେ ଯାଇଛନ୍ତି। ସରକାର ଅଧିକାରୀ ପାଞ୍ଚ ହେଲେ 25 ହେଉଛନ୍ତି ରାଜନୈତିକ ବିଜେଡ଼ିର ଅଧିକାରୀମାନେ। ସେ ଆପଣ ଗୋଟିଏ ଯୋଉଟା କହୁଛନ୍ତି ମୁଁ ବୁଝୁଛି, ସ୍ଲିପ୍ ଅଫ୍ ଟଙ୍ଗ ତ ସିଧା କହିବା ନାହିଁ, ସେ ପୂର୍ବ ଜିନିଷ କହିଛନ୍ତି। ଗାଳି ସ୍ଲିପ୍ ଅଫ୍ ଟଙ୍ଗ କାହାକୁ କୁହାଯାଏ ଯେଉଁଥିରେ ଜଣେ ଅସୁଆ ସୂଚକ ମାନେ ମନ୍ଦ ଉଦ୍ଦେଶ୍ୟ ରଖି କୁହାଯାଏ? ଏଇଟା ମନ୍ଦ ଉଦ୍ଦେଶ୍ୟ ରଖି ହେଇନି, କିମ୍ବା ପଢ଼ିକି ଗୋଟେ ଭୁଲ ଗୋଟେ ପଢ଼ୁନାହାନ୍ତି, ମନରୁ କାଢ଼ିଯାଇଛନ୍ତି, ଭୂତପୂର୍ବ ପୋଜିସନଟାକୁ କହିଦେଇଛନ୍ତି। ଆଉ ଯଦି ଭିନ୍ନକ୍ଷମ ମନ୍ତ୍ରୀ ବୋଲି କହିକି ଛାଡ଼ିଥାନ୍ତେ, ଆଉ କିଛି କହିନଥାନ୍ତେ, ତାହେଲେ ତ ମନ୍ତ୍ରୀ ତ ଡିସେବୁଲ୍ ହେଇଯାଇଥାନ୍ତେ। ତେଣୁ ମୁଁ ଭାବୁଛି ଏଥିରେ ଧରିବା ଉଚିତ ନୁହେଁ। ତାଛଡ଼ା ସେ ସଚିବ ସ୍ତରରୁ ଟିକେ ଉପର ସ୍ତରର ଲୋକ, ସେ ମହିଳା ହେଉଛନ୍ତି, ସେ ମୁଁ ଭାବୁନି କେବେ ସେ ଅସଙ୍ଗତି କରି କହିଥିବ ବୋଲି। ମୋର ଏତିକି କହିବା କଥା, ଯଦି ଫଙ୍କସନ୍ଟା ଖରାପ ଅଛି, ତା ଭିତରେ ଯେତେ ଯାହା କରିବେ ତ ଖରାପ ହେଇଯିବ। ସାର୍, ସେଠି ଆଉ ଗୋଟେ ଜିନିଷ ଅଛି, ଟୁରିଜିମ୍ ଆଉ କଲଚର ଡିପାର୍ଟମେଣ୍ଟ କରୁଥିଲା, କିନ୍ତୁ ସେଠି ମନ୍ତ୍ରୀ ନଥିଲେ, ଟୁରିଜିମ୍ ସଚିବ ଉପସ୍ଥିତ ଥିଲେ ଷ୍ଟେଜ୍ରେ, କିନ୍ତୁ ପର୍ଯ୍ୟଟନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ ପାତ୍ର, ସେ ସେଠି ନଥିଲେ। ଏବଂ ଯୋଉ କଥା ଉଷା ଦେବୀ କହୁଛନ୍ତି, ଚିଫ୍ ମିନିଷ୍ଟର ନଥିଲେ, ଚିଫ୍ ମିନିଷ୍ଟର 5T ସଚିବ ଥିଲେ। ଆଜ୍ଞା, 5T ସଚିବ ତ କଥାବାର୍ତ୍ତା କରୁଥିଲେ ଯେମିତି ଚିଫ୍ ମିନିଷ୍ଟରଙ୍କ ଭଳି। ଆଜ୍ଞା, ସେଗୁଡ଼ାକ ଯଦି ପ୍ରଶ୍ନ କରି ତ ମୂଳରୁ କହିଲି ପ୍ରଣବ ଅଶୁଦ୍ଧ ଅଛି ଯୋଉଠି, ସେଠି ପ୍ରଶ୍ନ ଉଠାଉଛନ୍ତି କାହିଁକି ତା ଡାଳ ପତ୍ର ସବୁ ଖରାପ ବୋଲି। ଆଜ୍ଞା ସାର୍, ଏଇଟା ଫିଲ୍ ହେଉଛି ଯେ ମନ୍ତ୍ରୀମାନଙ୍କର ଆଗରୁ ଯୋଉ ତାଙ୍କୁ ଗୌଣ କରାଯାଉଛି, ମନ୍ତ୍ରୀମାନଙ୍କର ଯୋଉ ଥିଲା ତାଙ୍କର ଯୋଉ ଯୋଉ ପଦମର୍ଯ୍ୟାଦା ରହିବା କଥା ସେଟା ଆଉ ରହୁନି। ସେଇ ଯେ କହିଲି, ସେ ଗୋଟେ ଭୁଲ ହେଇନି, ପୂର୍ବବର୍ତ୍ତୀ ବିଭାଗଟାକୁ କହିଦେଇଛନ୍ତି, ପରବର୍ତ୍ତୀଟା ନ କହିକି ସେଇଟା ବୋଧେ ମନେ ରହିଯାଇଛି କହିଛନ୍ତି। ତେଣୁ ପୁରାପୁରି ପ୍ରଣବ ଅଶୁଦ୍ଧ ନୁହେଁ, ସେ ମନ୍ତ୍ରୀ ଥିଲେ, ବରଂ ଯଦି ନୂଆ ମନ୍ତ୍ରୀ ପଦ କହୁଁ କହୁଁ ସେ ଭିନ୍ନକ୍ଷମ ମନ୍ତ୍ରୀ ବୋଲି କହିଥାନ୍ତେ, ତାହେଲେ ତ ମନ୍ତ୍ରୀ ତ ଡିସେବୁଲ୍ ହେଇଯାଇଥାନ୍ତେ। ମୁଁ ଭାବୁଛି ଏ ଜାଣିଶୁଣି ଭୁଲ କରିନାହାନ୍ତି, ସେ ବୋଧେ ଶାସନ ପଦ୍ଧତି ଅଛି ଓଡ଼ିଶାରେ, ଯୋଉ ଶାସନ ପଦ୍ଧତି ଅଛି, ଯେମିତି ସରକାର ଚାଲୁଛନ୍ତି, ଯୋଉ ପ୍ରଶ୍ନ ଉଠାଉଛନ୍ତି ବିରୋଧୀମାନେ ଯେ ଏଠି ଅମଳା ଚଲାଉଛନ୍ତି ସରକାର, ୟା ସହିତ ଆପଣ ସହମତ ହେବେ? ଆପଣଙ୍କର ଏତେ ଦିନ ଅଭିଜ୍ଞତା, ଆପଣ ଦେଖୁଛନ୍ତି ସରକାରଙ୍କୁ ବାହାରୁ। ଆପଣ ଅମଳା ଶବ୍ଦ ଲଗାଉଛନ୍ତି, ଅମଳା ସବୁଦିନ ଥାଏ। ଆଜ୍ଞା, ସବୁଦିନ ଅଛନ୍ତି, ବିରୋଧୀ ଆସିଲେ ସେମିତି କରିବେ, ବିରୋଧୀ କଲେ ବି ସେମିତି ଆପଣ କହିବେ। ଘଟଣା ହେଉଛି, ଯଦି ଆମ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଜଣେ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭଳି କାମ କରୁଛନ୍ତି, ସେଇଟା ମୂଳରୁ ଆପଣ ଆରମ୍ଭ କରୁନାହାନ୍ତି କାହିଁକି? ସେ ଯଦି ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, ଆପଣ ଯଦି ପ୍ରଶ୍ନ କରିବେ କାହିଁ ଯାଇପାରୁନାହାନ୍ତି, ସ୍ୱାସ୍ଥ୍ୟଗତ କାରଣ ହେଉ ଜଣେ ଯାଇପାରୁନାହାନ୍ତି, କିନ୍ତୁ ସେ ଉତ୍ସବଟା କଲେ କାହିଁକି? ବନ୍ଦ କରିବା ଉଚିତ ଥିଲା, ଯଦି କରିଛନ୍ତି ତାହେଲେ ଏମିତି ହବ, ଏଇଟା ହବା ତ ଗୋଟିଏ ଭୁଲ ଆଉ ଗୋଟେ ଭୁଲ ତୃତୀୟ ଭୁଲ ଚାଲିବ।